ओम नमः ब्रह्मण्य देवाय गो ब्राह्मण हिताय च जगत हिताय कृष्णाय गोविंदाय नमो नमः। आमे तो सबुबले आमे ब्राह्मण को देवता बोलिक आमे चिंता करूँ। आमे कौन जगत रे तो समस्ते सेमती ब्राह्मण को देवता बोली चिंता करते। ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ହିନ୍ଦୁ ଧର୍ମରେ ବ୍ରାହ୍ମଣକୁ ମଧ୍ୟ ଦେବତା ବୋଲି କୁହାଯାଏ। କିନ୍ତୁ ବାଇବଲର ଶିକ୍ଷା ଅନୁସାରେ ଆମେ ଦେଖିବା ପ୍ରେରିତ 10:25-26 ଆମାନ ଟିକେ ପାଠ କରିବା। ପିତର ପ୍ରବେଶ କରନ୍ତେ କର୍ଣ୍ଣେଲିୟ ତାଙ୍କୁ ଭେଟି ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ। ତେବେ ଏହି ବାକ୍ୟଟି ପାଠ କଲା ପରେ ଜାଣିପାରୁଥିବେ ଯେ ଦେବତା କହିବା ତ ଦୂରର କଥା, ପାଦ ଛୁଇଁବାକୁ ମଧ୍ୟ ମନା କରିଥାନ୍ତି। କାରଣ ଆମେ ସବୁ ସୁଖ ଦୁଃଖ ଭୋଗୀ ମନୁଷ୍ୟ ଅଟୁ, ଭଗବାନ ନୁହଁ। ସେହିପରି ପ୍ରେରିତ 14:8-15 ପର୍ଯ୍ୟନ୍ତ ଆମେ ଟିକେ ପାଠ କରିବା। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଟିକେ ଧୈର୍ଯ୍ୟର ସହିତ ଶୁଣିବେ, କାରଣ ବାକ୍ୟଟି ଟିକେ ଲମ୍ବା ହୋଇପାରେ। ଲୁସ୍ରାରେ ଜଣେ ଲୋକ ରହୁଥିଲା। ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ପାଉଲ ଯାହା କରିଅଛନ୍ତି, ଲୋକସମୂହ ତାହା ଦେଖି ଲୁକାୟନିଆ ଭାଷାରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସି ଅଛନ୍ତି। ସେମାନେ ବର୍ଣ୍ଣବାବାଙ୍କୁ ବୃହସ୍ପତି ବୋଲି କହିଲେ। ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାଙ୍କୁ ବୁଦ୍ଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାରା ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବାବା ଓ ପାଉଲ ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହିସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ତେବେ ଏ ସମସ୍ତ ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଯେ ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି। ଆହୁରି ଜାଣିପାରିଥିବେ ଯେ ମଣିଷ କେବେ ବି ଈଶ୍ୱର ହୋଇପାରିବ ନାହିଁ। ଏହି ସମସ୍ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆପଣା ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିବେ। ସେମାନେ ମଧ୍ୟ ଯେମିତି ପ୍ରକୃତ ବିଷୟ ଜାଣିପାରିବେ। ପ୍ରଭୁ ଏହି ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।